ହ୍ୟାଲୋ ସାଙ୍ଗମାନେ, ମୁଁ ଓଡ଼ିଶା ବୋହୂ ପିଙ୍କି ଦାସ। ମୋର ସବୁ ଭାଇ ଭଉଣୀମାନଙ୍କୁ ନମସ୍କାର। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଭଉଣୀ ପାଇଁ ଗୋଟେ ସରପ୍ରାଇଜ ରଖିଛି ବୋଲି। ଆପଣମାନେ ଏଇ ଭିଡ଼ିଓରେ ଜାଣିବେ କ'ଣ ସରପ୍ରାଇଜ। ଘରେ ତେଲ ସରିଯାଇଥିଲା ବୋଲି ସନ୍ଧ୍ୟାବେଳେ ଦୋକାନରୁ ଯାଇ ତେଲ ଟିକେ ନେଇ ଆସିଲି। ଚାକୁରେ ନିଜେ କାଟି ପାରିଲେନି ବୋଲି ସ୍ୱାମୀଙ୍କୁ କହିଲେ, ଟିକେ ତେଲଟା କାଟିକି ଢାଳି ଦିଅ ନା। ସିଏ ବି ଭଲ ସ୍ୱାମୀ ପରି ଆସି ତେଲଟା କାଟିକି ଢାଳି ଦେଲେ। ଏବେ ଆପଣମାନେ ଦେଖନ୍ତୁ ମୁଁ ଭଉଣୀ ପାଇଁ କ'ଣ ସରପ୍ରାଇଜ ରଖିଛି। ମାଛ କାଟିବା। ଏଇ ମାଛ ବି ଆମେ କିଣିକି ଆଣିନୁ, ଆମକୁ ପୁରା ଫ୍ରିରେ ମିଳିଗଲା। ଆପଣମାନେ ବି ଭାବୁଥିବେ ଫ୍ରିରେ ମାଛ ଆମକୁ କେମିତି ମିଳିଲା। ହାଇଦ୍ରାବାଦ ଆସିଲା ପରେ ମତେ ଏଠି ଜଣେ ଭଲ ଫ୍ରେଣ୍ଡ ଗୋଟେ ମିଳିଛନ୍ତି ଆଉ ତାଙ୍କ ହଜବେଣ୍ଡକୁ ଖଡ଼ା ପକେଇ ମାଛ ଧରିବା ବହୁତ ପସନ୍ଦ। ସେହିପରି କେବେ କେବେ ମାଛ ଧରି ଆଣି ସିଏ ଆମକୁ ଫ୍ରିରେ ଦେଇଯାଆନ୍ତି। ଆମର ସେଠି ମାଛ କାଟିବା ଚାଲିଥିଲା, ଏଠି ପିଲାମାନେ ମସ୍ତି କରି ଖେଳୁଥିଲେ। ଭଉଣୀର ମାଛ କାଟା ସରିଲା ପରେ ମୁଁ ସବୁ ମାଛକୁ ଭାଜିଦେଲି ଆଉ ତାପରେ ରୋଷେଇ କରିଦେଲି। କିଛି ମାଛ ତରକାରୀ ଟିଫିନରେ ପୁରେଇ ୟାକୁ ବ୍ୟାଗରେ ଦେଇଦେଲି। ସିଏ ମାଙ୍କ ଘରକୁ ନେଇଗଲେ ଭଉଣୀକି ଛାଡିବା ପାଇଁ। ଶେଷରେ ଭଉଣୀ ମାଛ ତରକାରୀ ନେଇ ମା ଘରକୁ ପଳେଇଲା ଆଉ ଭିଡିଓଟିକୁ ଏଇଠି ରଖାଗଲା। ଆପଣମାନେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।